ତ ତାଙ୍କ ଶାସକ ଦଳଙ୍କ ବିରୋଧରେ କହୁନି କିଛି। ମୁଁ ମୋ ଶ୍ୱଶୁରଙ୍କ ଯେଉଁଭଳିଆ କାମ ସେ କରିଛନ୍ତି ମୋ ସହିତ, ମୁଁ ତ ଶାସକ ଦଳଙ୍କୁ ଅନୁରୋଧ କରିବି ଏ ଜିନିଷ କେମିତି ତାଙ୍କ ଥ୍ରୁରେ କହିକି ସମାଧାନ କରନ୍ତୁ, କାହିଁକିନା ମୁଁ ଚାହୁଁଛି ମୋ ଶ୍ୱଶୁର ଘରକୁ ଯିବା ପାଇଁ। ଆଉ ମୁଁ ତ ବାହା ହେଇଛି, ଆଉ ଥରେ ତ ବାହା ହେବି, ଆଉ 5-10 ଥର ତ ବାହା ହେବାର ନାହିଁ, ମୋ ଲାଇଫ ତ ଏଇଠି ସରିଯିବ। ତ ମୁଁ ଚାହୁଁଛି ଏଗୁଡ଼ା କେମିତି ସମାଧାନ ସେମାନେ ହିଁ କରିଦିଅନ୍ତୁ। ଯେ ଆପଣ ଡୋମେଷ୍ଟିକ ଭାଓଲେନ୍ସର ଅଭିଯୋଗ ଆଣିଛନ୍ତି, ନିର୍ଯାତନା ଦିଆଯାଉଥିଲା, ଏବେ ପୁଣି ସେ ପ୍ରଶ୍ନ ଏଇଆ ଆସୁଛି ଯେ ଯେଉଁଠି ନିର୍ଯାତନା ଦିଆଯାଉଥିଲା ସେଇଠି ଆପଣ କେମିତି ରହିବେ ବୋଲି ଭାବୁଛନ୍ତି? ଏ ପ୍ରଶ୍ନ ସାଧାରଣ ଲୋକ ଉଠାଉଛନ୍ତି, କିଛି ଲୋକ ଏ ପ୍ରଶ୍ନ ବି ଉଠାଉଛନ୍ତି, ୟାର ଉତ୍ତର ଆପଣ କ'ଣ ରଖିବେ? ନାଇଁ ମୁଁ ତ ସେଠିକି ଯିବାକୁ ତ ମୁଁ ଚାହୁଁଛି, କିନ୍ତୁ ଏମିତି ନୁହେଁ ଯେ ବିନା ପ୍ରୋଟେକ୍ସନରେ ଯିବି। କଥାବାର୍ତ୍ତା ହେଇକି ଏଇ ଜିନିଷ ଗୁଡ଼ା ଯଦି ଯେମିତି ଆଗକୁ ନ ହବ, ସେଇ ଜିନିଷ ଘର ଭିତରେ କଥାବାର୍ତ୍ତା ହେଇକି ଯଦି ସର୍ଟ ଆଉଟ୍ ହେଲା ତାହେଲେ ମୁଁ ଯିବି, ଆଉ ଯଦି ସେଇ ଜିନିଷ ପୁଣି ଚାଲିଲା ତ ସେଠିକି ଯାଇକି କିଛି ଲାଭ ନାହିଁ। ତେଣୁ କୋର୍ଟ ଥ୍ରୁରେ ଯାହା ଡିସାଇଡ୍ କରିବେ, ଲ ପ୍ରୋସିଜିଓରେ ଯାହା ବି ଡିସାଇଡ୍ କରିବେ ମୁଁ ତାକୁ ମାନିବି। ଆପଣଙ୍କୁ ଆପଣ ଆଶାବାଦୀ ଯେ ଆପଣଙ୍କ ଶ୍ୱଶୁର ଘର ଲୋକ ଆପଣଙ୍କ ସ୍ୱାମୀ ବଦଳିବେ ଏବଂ ଆପଣଙ୍କୁ ଗ୍ରହଣ କରିବେ? ମୁଁ ଭାବୁଛି ବଦଳିବେ, କାହିଁକିନା ଏତେ ସବୁ ଜିନିଷ ସେ ତ ସାମ୍ନାରେ କେବେ କଥା ହେବାକୁ ରାଜି ହେଲେନି, କିନ୍ତୁ ବାଧ୍ୟ ହୋଇକି ମିଡ଼ିଆ ଆଗକୁ ମୁଁ ଆସିଲି। ଏବେ ଯଦି ସେ ଜିନିଷକୁ ସେ କନସିଡର୍ କରିବେ, ନାଇଁ ଠିକ୍ ଠାକ୍ ହେଇଯିବ, ସେମାନେ ବି ଭାବିବେ ଯେ ଆଗକୁ ଠିକ୍ ହେବ ବୋଲି, ତାହେଲେ ମୋତେ ଲାଗୁଛି ଠିକ୍ ହେବ। ମୋ ସହିତ ରହିବେ ରୋନାଲି ବେହେରା, ଯିଏ ହେଉଛନ୍ତି ଶଶିଭୂଷଣ ବେହେରାଙ୍କ ବୋହୂ, ଯିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆମ ସହିତ ରହିବେ ବିଜେପି ରାଜ୍ୟ ସମ୍ପାଦିକା ମ୍ୟାଡ଼ାମ ସିପ୍ରା ବାଜପେୟୀ, ଏବଂ ଆମ ସହିତ ରହିବେ ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ। ରୋନାଲି ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ମୋ ପାଖରେ ଆପଣଙ୍କ FIR କପି ଅଛି, ଏ ଆପଣଙ୍କ ଏତଲା ଦେଇଥିଲେ ଆପଣ, ଏବଂ ଯେଉଁ କଥା ଆପଣ ଅଭିଯୋଗ କରିଛନ୍ତି, ସବୁଠୁ ଯନ୍ତ୍ରଣାଦାୟକ, ସବୁଠୁ କଷ୍ଟଦାୟକ ଘଟଣା କ'ଣ ଥିଲା ଯେଉଁଟାକୁ ନେଇକି ଆପଣଙ୍କୁ ଲାଗିଲାନି ଯେ ଆପଣ ସେଠି ଆଉ ସେଫ୍ ଅଛନ୍ତି ବା ସେଠି ରହିବା ଆପଣଙ୍କ ପାଇଁ ନିରାପଦ ହେବ? ଏମିତି କ'ଣ ଘଟଣା ଘଟିଥିଲା ରୋନାଲି ମ୍ୟାଡ଼ାମ? ଆ ପୂର୍ବରୁ ଯେତେବେଳେ ସେମାନେ, ମୁଁ ଯେଉଁଦିନ ଆସିଲି ତା ପୂର୍ବରୁ ଯାହା ବି ଟର୍ଚର ଯେମିତି ହଉ ଯାହା ବି କରୁଥିଲେ, କିନ୍ତୁ ଲାଷ୍ଟ ଯେଉଁଦିନ ଆସିଲି ସେଦିନ ତାର ଗୋଟେ ଦିନ ପୂର୍ବରୁ ତାଙ୍କ ହଜବେଣ୍ଡଙ୍କର ଅଲଗା ସ୍ତ୍ରୀ ଲୋକ ସହିତ ଯେଉଁ କଥାବାର୍ତ୍ତା ସେ ହେଲେ, ମୋ ବିଷୟରେ ଯେଉଁ କଥାବାର୍ତ୍ତା ଗୁଡ଼ାକ ସେ ହେଲେ ମୁଁ ଶୁଣିଲି, ଯେଉଁଟାକି ମୋତେ ଭଲ ଲାଗିଲାନି। ମୁଁ ସେଠୁ ତାଙ୍କୁ ତାଙ୍କ ଘରେ ଜଣେଇଲି ଆଗ, ଯେ ମୁଁ କହିଲି କି ଏମିତି ଏମିତି ମୋ ନାଁରେ କହୁଛନ୍ତି, ସେ ତ ଯାହା ସାଙ୍ଗରେ ଗପିଲେ ମୋ ନାଁରେ ଏମିତି କହିବାଟା ଠିକ୍ ହେଲାନି, ମୋ ସମ୍ମାନ ତ ରହୁନି, ମୋ ସମ୍ମାନ ବାହାରେ ପକାଉଛନ୍ତି, ଏଇଟା କ'ଣ ଠିକ୍ କଥା, ଆପଣ ଟିକେ ବୁଝାନ୍ତୁ। ତ ସିଏ ତାଙ୍କୁ ବୁଝେଇବା ପରିବର୍ତ୍ତେ ମୋତେ ଗାଳି ଦେଲେ ରାତିରେ, ସେଥିପାଇଁକା ସେଦିନ ମୁଁ ଏଠି ଘରକୁ ବି ଆସିଥିଲି, ବାଙ୍କି ଆସିଥିଲି, ତାପରେ ଶ୍ୱଶୁର ସାଙ୍ଗରେ ଆସିଥିଲେ, କାହିଁକିନା ସିଏ ଡରୁଥିଲେ କାଳେ ମୁଁ ଏ ଜିନିଷ ଘରେ ପୁଣି କହିବି, ପୁଣି ମୋ ସହିତ ସିଏ ପଳେଇଲେ। ରାତିରେ 12 ପରେ ମୋତେ ତାଙ୍କ ରୁମ୍କୁ ଡାକିଲେ ସମସ୍ତେ, ଡାକିକିନା ମୋ ସାମ୍ନାରେ ମୋବାଇଲକୁ ଯେଉଁ ୱେରେ ରଖିଲେ, ସେମାନେ ପୁରା ଯେମିତି ଯାହା ବି ମୋତେ ପଚାରିଲେ, ମୋତେ ଲାଗୁଥିଲା ଯେ ସେମାନେ ଆଗରୁ ପ୍ରିପେୟାର ହେଇକି ଅଛନ୍ତି ଏଇ ଜିନିଷ ମୋତେ ପଚାରିବେ ବୋଲି। ନଣନ୍ଦ ସିଏ ହିଁ ଷ୍ଟାର୍ଟ କଲେ ଯେ ନାଇଁ ଯାହା ତୁମକୁ ମୁଁ ପଚାରିବି ମୋତେ ହଁ ନାଇଁରେ ଉତ୍ତର ଦେବ। ମୁଁ ସେଠୁ କହିଲି ଯେ ହଁ ନାଇଁରେ କେମିତି ଉତ୍ତର, ସେମାନେ ମୋ କଥା ବିଲକୁଲ ଶୁଣିବାକୁ ନାରାଜ ଥିଲେ, ତ ତୁମକୁ ଯାହା ପଚରାଉଛି ଏତେ କଥା ନାହିଁ, ହଁ ନାଇଁରେ ଉତ୍ତର ଦିଅ। ତାପରେ ସେଇ ଯେଉଁ ହଜବେଣ୍ଡଙ୍କ ନାଁରେ ମୁଁ ଯେଉଁ ଆଲିଗେସନ୍ ଆଣିଥିଲି ସେ କଥା କିଛି ନ ଉଠେଇକିନି ବହୁତ ଗାଳି ଗୁଲଜ କଲେ, କ'ଣ କ'ଣ କରିଛି ନ କରିଛି ମୋ ବାପା ମାଆଙ୍କୁ ସମସ୍ତଙ୍କୁ ଏମିତି ସବୁ ଗାଳି ଦେଲେ। ଗାଳି ଦେଇକି ଲାଷ୍ଟକୁ ମୋତେ ପଚାରିଲେ, ମୁଁ କହିଲି ହଜବେଣ୍ଡଙ୍କର ଏମିତି ଏମିତି ଇଏ, ତ ତାଙ୍କୁ ପଚାରିଲେ ସେ ଯେମିତି ଗୋଟେ ଥରେ ନାଇଁ କରିଦେଇଛନ୍ତି ମୋତେ ପୁଣି ଗାଳି ଦେଲେ। ତ ସେଇ ଯେଉଁ ରାତିରେ ଯେଉଁ ହିସାବରେ ଯେଉଁ ୱେରେ ସେମାନେ ମୋତେ ପଚାରିଲେ, ମୋତେ ନିଜକୁ ବି ଭଲ ଲାଗିଲାନି। ମ୍ୟାଡ଼ାମ ଆପଣଙ୍କୁ କେବେ ଶାରୀରିକ ନିର୍ଯାତନା ଦେଇଛନ୍ତି, ମାଡ଼ ଗାଳି ଦେଇଛନ୍ତି, ମାଡ଼ ମାରିଛନ୍ତି କେବେ, ଶାରୀରିକ ନିର୍ଯାତନା ଦେଇଛନ୍ତି? ମାଡ଼ ମାରି ନାହାନ୍ତି, କିନ୍ତୁ ସିଏ ଝାଡ଼ୁ ଯଦି କରିବି ଯଦି କରିକି ଆସିଛି ଜବରଦସ୍ତି ହାତ ଭିଡ଼ିକି ନେଇଯିବେ, ଚାଲୁ ଦେଖିଲୁ କେଉଁଠି ସଫା ହେଇଛି। ଯେତେବେଳେ ତାଙ୍କ ମୋ ହଜବେଣ୍ଡଙ୍କ ନାଁରେ ମୁଁ ଯେଉଁ ଗୁଡ଼ା ଆଲିଗେସନ ଯେଉଁ କରେ, ତାଙ୍କୁ ସେମାନେ ମୋତେ ଯେତେ ଟାଇମ୍ରେ ପଚାରିବାର ଥିବ, ମୁଁ ଯଦି ବାହାରେ ଯିବି ଟାଣିକି ଆଣିକି ବସେଇବେ, ଜବରଦସ୍ତି ବସେଇବେ, ଆଉ ଏଇ ଟାଇପ୍ର ଟର୍ଚର ସିଏ କରନ୍ତି। ଆଉ ସ୍ୱାମୀଙ୍କ ସହିତ ମୋର ହଜବେଣ୍ଡଙ୍କ ସହିତ ଯାହା ବି ରୁମ୍ରେ ଏଇ ଜିନିଷକୁ ନେଇକି ଚାଲେ, ସେଠି ଆମ ଦୁଇ ଜଣଙ୍କ ଭିତରେ ସିଏ ମୋତେ ଠେଲାପେଲା କରନ୍ତି, କାହିଁକିନା ମୁଁ ତାଙ୍କୁ ଧରିବାକୁ ଚେଷ୍ଟା କରେ, କାହିଁକିନା ସେ ସବୁ ଜିନିଷ ନିଜ ଭିତରେ ନ ରଖିକି ଘରେ ଯାଇକି କହିବାକୁ କୁହନ୍ତି, ସେମାନେ ମୋତେ ଗାଳି କରନ୍ତି।